ଗାଁକୁ ନାହିଁ ରାସ୍ତା, ମରଣ ଯନ୍ତା ପାଲଟିଛି ଯାତାୟତ ରାସ୍ତା, କାଦୁଅ ପଙ୍କରେ ଶୋଚନୀୟ ହୋଇପଡ଼ିଛି ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସ୍ଥିତ କନ୍ଧରାଠାରୁ ସୁନିଆ ଗାଁକୁ ଯାଇଥିବା ମୁଖ୍ୟ ରାସ୍ତାରେ। ଏହି ରାସ୍ତା ପାଲଟିଛି ମରଣ ଯନ୍ତା, ଫଳରେ ଯାତାୟତ ସମୟରେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ତେବେ ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ପାଣ୍ଠିରୁ ମିଳିଥିଲା 8,50,000 ଟଙ୍କା, ହେଲେ ଏସବୁକୁ ଚଳୁ କରିଦେଲେ ଠିକାଦାର ଓ ଯନ୍ତ୍ରୀ। ସୂଚନା ଅନୁସାରେ ମୁଖ୍ୟ ରାସ୍ତା ନିର୍ମାଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ସାମିଲ କରାଯାଇଥିଲା। 2022-2023 ଆର୍ଥିକ ବର୍ଷରେ 8,50,000 ଟଙ୍କାର ଅନୁଦାନ ପ୍ରଦାନ ମଧ୍ୟ କରାଯାଇଥିଲା, ଯାହାର ବାରକୋଡ୍ ନମ୍ବରରେ ବିଲ୍ ମଧ୍ୟ ହୋଇଛି। ତେବେ ରାସ୍ତାଟି ଏତେ ନିମ୍ନମାନ ହୋଇଛି ଯେ ଚାଲିକି ଯିବା ସମ୍ଭବପର ନୁହେଁ। ଏଠାରେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଚଳିତ ଆର୍ଥିକ ବର୍ଷରେ NRGS ଯୋଜନାରେ ପୋଖରୀ, ରାସ୍ତା, ବୃକ୍ଷରୋପଣ, ସ୍କୁଲ, ଗୃହ, ପାଚେରୀ ବହୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମଞ୍ଜୁରୀ ହୋଇଥିବା ବେଳେ 70% ଅର୍ଥ ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି। ଏଣୁ ସମସ୍ତ କାର୍ଯ୍ୟକୁ ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଭିଜିଲାନ୍ସର ତଦନ୍ତ ଆବଶ୍ୟକ ବୋଲି ଜନସାଧାରଣ ଦାବି କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହିତ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।